हेलो हाय नमस्कार मु मिनी आपण मानको स्वागत करछि मो यूट्यूब चैनल को। आज होछि शुक्रवार आउ छाड़ खाइबी आउ काली सरी छि माणबसा गुरु फर्स्ट गुरुवार आउ जेहेतु छाड़ खाई घरे आइंस होनी सेति आमे डिसाइड करलु कि चलो बाहर को जिबा आउ टिके खाई के आसीबा आउ रोसे करिया को पड़िबनी सेटा देखि कि सुनि कि मो बहुत खुशी हे गली आउ आमे संगे संगे बाहरी गलु बाहरे खाइबा पई तापरे बहुत सारा रेस्टोरेंट भाबी सारला परे मु एटा मोर गोटे सांगटो शुଣିଥିଲି कि ए रेस्टोरेंट रे खटिया उपरे बसिकी खाଆନ୍ତି ତ ସେଥିପାଇଁ ଏଥିରେ ଟ୍ରାଏ କରିବାର ବହୁତ ଟାଇମରୁ ମୋର ଇଚ୍ଛା ଥିଲା ତ ସେଥିପାଇଁ ଆମେ ଏଇଠି ଆସିକି ପହଞ୍ଚି ଗଲୁ ଏଇ ରେଷ୍ଟୁରାଣ୍ଟରେ ନାଁ ହେଉଛି ଚୁଲା ଚୁକିତା ଢାବା ଆଉ ଏଇଟା ଅଛି ସାର୍ଜାପୁର ରୋଡରେ ୟାର ଲୋକେସନ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି ଆପଣ ସେଇଠୁ ପାଇଯିବେ ଆମେ ପହଞ୍ଚୁ ପହଞ୍ଚୁ ସେଠି ବହୁତ ଲେଟ୍ ହେଇଯାଇଥିଲା ପାଖାପାଖି 2:30 ଆଉ ସେତିକି ବେଳେ ତ ରେଷ୍ଟୁରାଣ୍ଟ ପୁରାପୁରି ଖାଲି ଥିଲା ଆଉ ଆମେ ବସିଗଲୁ ଗୋଟେ ଖାଲି ଜାଗା ଦେଖିକି ଆଉ ସେତିକି ଭିତରେ ମୋ ଝିଅ ବି ଉଠିଗଲା ସେ ଶୋଇ ପଡିଥିଲା କାରରେ ତାପରେ ଆମେ ମେନୁ ଦେଖିଲୁ ମେନୁ ମୁଁ କେବେ ବି ମେନୁ ଦେଖିକି କିଛି ଡିସାଇଡ୍ କରିପାରେନି ମୁଁ ଫାଷ୍ଟ ପଚାରେ କି ସ୍ପେଶାଲ କଣ ଯୋଉ ବି ଆମେ ରେଷ୍ଟୁରାଣ୍ଟ ଯାଉ ଆଗେ ପଚାରୁ କି ସେଇ ମାନେ ରେଷ୍ଟୁରାଣ୍ଟ ୟା ହୋଟେଲର ମାନେ ସ୍ପେଶାଲ ଡିସ୍ କୋଉଟା ଆମେ ସେଇଟା ହିଁ ଖାଉ ତାପରେ ଖାଇବା ଅର୍ଡର କଲୁ ଖାଇବା ଆସିଗଲା ତାପରେ ଆମେ ଖାଇକି ତାପରେ ସେଇଠୁ ପୁଣି ଯଦି ମୁଁ ରେଟିଂ କରିବି ତାହେଲେ ମୁଁ ତାଙ୍କ ଫୁଡକୁ 8 ଆଉଟ୍ ଅଫ୍ 10 ଦେବି ଆଉ ତାଙ୍କ ସର୍ଭିସକୁ 10 ଆଉଟ୍ ଅଫ୍ 10 ଦେବି କାରଣ ତାଙ୍କ ସର୍ଭିସ ବହୁତ ଭଲ ଥିଲା ଆଉ ଆପଣମାନେ ବି ସେଇଠି ଯାଇକି ଟ୍ରାଏ କରିବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଏଇଟାକୁ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ଲୋକମାନଙ୍କୁ